मैडम को स्टेटस अब अंडर प्रोसेस रे अछि सर। मैम एटा माने देखंतु सेप्टेम्बर 11 रो एटा माने ऑनलाइन करा जी एबे पर्यंत केमती एटा अंडर प्रोसेस देखौजी। ओके सर जेहेतु गवर्नमेंट तरफ आपन वेरिफिकेशन कार्य होउछि तो सर वेरिफिकेशन पर जदि आपन डिटेल्स सब क्लियर थिबो जोटा कि गवर्नमेंट रो गाइडलाइंस है सेटा आपन फॉलो करी अप्लाई करथिबे क्राइटेरिया से भीतर आस्थि तो सर एटा चेक करा जाउछि जोटा कि आपन करे अंडर प्रोसेस रे अछि तो सर प्रोसेस टे कंप्लीट हैला पर आपन एलिजिबल हेउछि आपन पैसा टे आसी जिवो। आज्ञा आज्ञा आउ सर माने एटा जो अभियोग करूचंदी जे माने पेमेंट पाई नाही आज्ञा सेटा जो जहार अंडर प्रोसेस जे कोन से कोन अभियोग करि परिबो की। ସେମାନେ ଯଦି ଚାହୁଁଥିବେ ମାନେ କମ୍ ଯେଉଁ ଆପଣ କହୁଛନ୍ତି କମ୍ପ୍ଲେନ୍ ଦେବା ପାଇଁ ତ ଦେଇପାରିବେ କିଛି ଅସୁବିଧା ନାହିଁ। ନା ନା ମୋର କହିବାର ଅର୍ଥ ହେଲା ମ୍ୟାମ୍ ଦେଖନ୍ତୁ ଅଣ୍ଡର ପ୍ରୋସେସ ରେ ଅଛି ଆଜ୍ଞା ତ ଅଣ୍ଡର ପ୍ରୋସେସ ତ ଅଛି ମାନେ ସେଠି ଅଣ୍ଡର ପ୍ରୋସେସ ଥାଇକିନା ବି ମୁଁ କମ୍ପ୍ଲେନ କରିପାରିବି କି ଅଣ୍ଡର ପ୍ରୋସେସ ଥିଲେ ବି କ୍ଲିୟର ହେଇଯିବ। ଦେଖନ୍ତୁ ସାର୍ ଯେହେତୁ ଆପଣଙ୍କର ଅଣ୍ଡର ପ୍ରୋସେସ ଅଛି ଆପଣଙ୍କୁ ଅପେକ୍ଷା କରିବା ଦରକାର କିନ୍ତୁ ଆପଣ ଯଦି କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି ତ କିଛି ଅସୁବିଧା ନାହିଁ ସାର୍ ଆପଣ କମ୍ପ୍ଲେନ୍ ମଧ୍ୟ କରିପାରିବେ। କି କମ୍ପ୍ଲେନ କଲେ କିଛି ଅସୁବିଧା ହବ? ନାଇଁ ନାଇଁ ସାର୍ କିଛି ଅସୁବିଧା ନାହିଁ। ହୁଁ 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 ସେଟା ଆଜ୍ଞା ସାର୍ କୋଉ ଡିଷ୍ଟ୍ରିକ୍ଟରୁ କଲ୍ କରିଥିଲେ? ସୋନପୁର ସୋନପୁର ବ୍ଲକର ନାଁ କୁହନ୍ତୁ? ଉଲୁଣ୍ଡା। ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି? ହଁ ମ୍ୟାମ ସେଟା ତ ମାନେ ଆମର ପେମେଣ୍ଟ ଟା ପଡିନାହିଁ ଆମେ ଏତେ ଦିନ ହେଇଗଲାଣି 2 ନମ୍ବର କିସ୍ତି ପଳେଇଲା। ଆଜ୍ଞା ସାର୍ ଆମେ ଆପଣଙ୍କ ଅସୁବିଧାଟି ବୁଝିପାରୁଛୁ ସାର୍ କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଭେରିଫିକେସନ କାର୍ଯ୍ୟଟି ହେଉଛି ତ ଆପଣଙ୍କ ଯଦି ପ୍ରୋସେସ ପରେ ଆପଣଙ୍କ ଡିଟେଲ୍ସ କ୍ଲିୟର ଆସୁଛି ଆପଣ ଏଲିଜିବଲ ହେଉଛନ୍ତି ତ ନିହାତି ଆପଣଙ୍କ ପଇସାଟି ଆସିଯିବ। ହୁଁ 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 ମାନେ ଅଣ୍ଡର ପ୍ରୋସେସ ଥିଲେ ବି ମାନେ କମ୍ପ୍ଲେନ ଟା ଦେଇ ହବ? ସାର୍ ଆପଣ ଯଦି କମ୍ପ୍ଲେନ୍ ଦେବା ପାଇଁ ଚାହୁଁଥିବେ ତ କିଛି ଅସୁବିଧା ନାହିଁ ସାର୍ ଆପଣ କମ୍ପ୍ଲେନ୍ ଟି ଦେଇପାରିବେ। ଆଜ୍ଞା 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 ମାନେ ମୁଁ କଣ କହୁଥିଲି ମ୍ୟାମ ଦେଖନ୍ତୁ ଅଣ୍ଡର ପ୍ରୋସେସ ରେ ଅଛି ଫିର କମ୍ପ୍ଲେନ ଦେଇଦେଲେ କିଛି ପ୍ରୋବ୍ଲେମ ଦେଖେଇବ କି? ଆଗକୁ ନାଇଁ ସାର୍ କିଛି ପ୍ରୋବ୍ଲେମ ସାର୍ ହବନି ତ? ଯେହେତୁ ଆପଣଙ୍କର ଅସୁବିଧାର ସମାଧାନ ପାଇଁ କମ୍ପ୍ଲେନ୍ ଟି ଦିଆଯାଇଛି ମାନେ ଆପଣଙ୍କ ପାଇଁ ଗୋଟେ ପୋର୍ଟାଲ ଟି ଓପନ୍ ହେଇଛି କମ୍ପ୍ଲେନ୍ ଆପଣ ଦେବା ପାଇଁ ତ ଆପଣ ଚାହିଁଲେ କମ୍ପ୍ଲେନ୍ ଦେଇପାରିବେ କିଛି ଅସୁବିଧା ନାହିଁ ସାର୍। ଆଜ୍ଞା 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 ଆଉ ଏଇ ଯୋଉ ଅଣ୍ଡର ପ୍ରୋସେସ ଟା ଦେଖନ୍ତୁ ମ୍ୟାମ ଆମର ସେପ୍ଟେମ୍ବର 11 ରୁ ଯୋଉଟା ଆପ୍ଲାଏ କରାହେଇଛି ମାନେ ଏତେ ପର୍ଯ୍ୟନ୍ତ କେମିତି ମାନେ ସେଟା ଅପଡେଟ ହଉନି ଆଉ ସଦାବେଳେ ଖାଲି ଅଣ୍ଡର ପ୍ରୋସେସ ହିଁ ଦେଖଉଛି ମାନେ ରିଜେକ୍ଟ ହେଲା କି କଣ ହେଲା ଏମତି ତ କିଛି ଦେଖଉନି। ଆଜ୍ଞା ସାର୍ ଆପଣଙ୍କ ରିଜେକ୍ଟ କିନ୍ତୁ ହେଇନାହିଁ ସାର୍ ଆପଣଙ୍କ ପ୍ରୋସେସ ରେ ଅଛି। ହୁଁ ପ୍ରୋସେସ ସେଇଟା ତ ମୁଁ କହୁଛି ମ୍ୟାମ ଦେଖନ୍ତୁ ସେଟା ପ୍ରୋସେସରେ ଅଛି ମାନେ ତାର ପେମେଣ୍ଟ ଆସୁନି ମାନେ ସେଟା ଭଲ ଭାବରେ ଟିକେ ମାନେ ଦେଖେଇବାର କଥା କଣ ହେଇଛି କଣ ନାହିଁ ଖାଲି ଅଣ୍ଡର ପ୍ରୋସେସ ଦେଖଉଛି ଆମେ ବି ଜାଣିପାରୁନୁ ଆମର କଣ ପ୍ରୋବ୍ଲେମ ହେଇଛି। ଆଜ୍ଞା ଆଜ୍ଞା ସାର୍ ଆପଣ ତ କହୁଛନ୍ତି ଡିବିଟି ନା ଆଧାର ଲିଙ୍କ କରୁଛନ୍ତି ତ କିଛି ଅସୁବିଧା ନାହିଁ ସାର୍। ହୁଁ ଏମିତି କିଛି ଅପସନ ଅଛି କି ମ୍ୟାମ କିଏ ପାଇଲା କଣ ହେଲା ନମ୍ବର କହିଲେ ଆପଣଙ୍କ ତରଫରୁ କିଛି ଜଣା ପଡିବ କି ପେମେଣ୍ଟ ଟା ପଡିଛି ନା ନାହିଁ? ଆଜ୍ଞା ଜଣା ପଡିବ? ବୁଝିପାରିଲିନି ସାର୍। ଦେଖନ୍ତୁ ଯୋଉ ନମ୍ବର ଟା ମତେ ପଚାରିଲେ ଆବେଦନ ପତ୍ର ନମ୍ବର ଟା ଆଜ୍ଞା ସେଇ ନମ୍ବର ରେ କଣ ଜଣା ପଡିବ କି କିଏ ପେମେଣ୍ଟ ଟା ପାଇଛି ନା ନାଇଁ ପାଇ ସେମିତି କିଛି ଜଣା ପଡିବ? ଆଜ୍ଞା ଆଜ୍ଞା ଜଣା ପଡିବ? ଆଜ୍ଞା ତ ଆମର କଣ ହେଇଯିବ ଏଟା ମାନେ ସାର୍ ଆପଣଙ୍କର ଏବେ ଅଣ୍ଡର ପ୍ରୋସେସରେ ଅଛି ସାର୍ ଆପଣଙ୍କ ପେମେଣ୍ଟ ଆସିନାହିଁ। ହଁ ହଁ ଆଉ ଗୋଟେ କଥା ମ୍ୟାମ କାଲି ମୁଁ ମାନେ ଆଉ ଜଣଙ୍କର ଚେକ୍ କଲି ସେମାନେ ପେମେଣ୍ଟ ଆଜ୍ଞା ପାଇଛନ୍ତି ବୋଲିକି ସକ୍ସେସଫୁଲ ଲେଖଉଛି ହେଲେ ତାଙ୍କ ଆକାଉଣ୍ଟରେ ପେମେଣ୍ଟ ଆସିନି। ଆଜ୍ଞା ସେଟା କେମିତି କରାହବ ମ? ସାର୍ ଦେଖନ୍ତୁ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ କିମ୍ବା ନେଟୱାର୍କ ଇସ୍ୟୁ ପାଇଁ ଆସି ନଥାଇପାରେ ପଇସାଟି ହୁଁ କିନ୍ତୁ ପଇସାଟି ଆସିଯିବ ଯେହେତୁ ତାଙ୍କୁ ଅଲରେଡି ଆପ୍ରୁଭ୍ ହେଇକି ସକ୍ସେସଫୁଲ ହେଇଛି ତ ପଇସାଟି ଆସିଯିବ। ନହେଲେ ସେ ଯଦି ଚାହିଁବେ ତ କମ୍ପ୍ଲେନ ବକ୍ସରେ କମ୍ପ୍ଲେନ ଆଡ୍ କରିନେଲେ ବି ବହୁତ ଭଲ। ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା ଆଉ ଏଇ ଯୋଉ ଅଙ୍ଗନବାଡି ଏଟା ମାନେ କେମିତି ହବ ମ? ବୁଝିପାରିଲିନି ସାର୍ ଅଙ୍ଗନବାଡି କଣ? ମାନେ ତାଙ୍କର ହବ ନା କଟିଯିବ? ତ ଯୋଉମାନେ ଆପ୍ଲାଏ କରୁଛନ୍ତି ଯେହେତୁ ଥିଲା ଗାଇଡଲାଇନ ଅଙ୍ଗନବାଡି ୱାର୍କର୍ସ ମାନେ ଆପ୍ଲାଏ କରିପାରିବେ ତ କିଛି ଅସୁବିଧା ନାହିଁ। ପଇସାଟି ତାଙ୍କୁ ଆସିଯିବ। ତାଙ୍କର ବି କଟିଛି ନା ସେମାନେ କଣ କି ମୋର ବି ସହାୟତା ସେବା କେନ୍ଦ୍ର ଅଛି ତ। ଆଜ୍ଞା ତ ମୁଁ ସେଇଟା କହୁଥିଲେ ସେମାନେ ଆମର କଣ ଆବେଦନ ଦେଇପାରିବୁ କି ଏମିତି କହୁଥିଲେ।
सर एबे तो अप्लाई करि परिबेनी जेहेतु थरे अप्लाई करि सारछन ताको रिजेक्ट हे जाईछि बुझि आज्ञा पाछंती आज्ञा तो से माने चाहिले जाई कि जो जोठी आपण आपण कंप्लेंट दउछन्ती सेठी से माने कंप्लेंट देबे पुणी थरे तांकर वेरिफिकेशन हो जहाँ भी रीजन दिया जाईछि गवर्नमेंट तरफ जेहेतु आपनकर संपूर्ण डिटेल्स गवर्नमेंट पाखर रहउछि आज्ञा तो सेटा वेरिफिकेशन परे तांकर सही हिसाब रे सर तांको रिजेक्ट कर दिया जाईछि बुझि पाछंती आज्ञा तो से माने जदि भाबुछन्ती कि नाही तांकर किछि भूल बसत होईछि किबा जहाँ किछि भी इश्यूज रहउछि जोथि कि तांको से माने पाइबे पय योग्य अछन्ती कि तांको रिजेक्ट हे जाईछि बोली से भाबुछन्ती तो आज्ञा से माने चाहिले जाई कि कंप्लेंट को ऐड करेंगे कंप्लेंट ऐड कला गवर्नमेंट तरफ आपको डिटेल्स सब चेक कर जहाँ जहाँ कंप्लेन देते सेगुड़ा चेक कर ना कहीं गवर्नमेंट आपको सुविधा कि कंप्लेन बॉक्स ओपन कर जो आपको असुविधा कौन से जापर आज्ञा तो से सर आप जहाँ भी कंप्लेन जो मैंने भी देते पुणी थे वेरिफिकेशन तो वेरिफिकेशन पर से जहाँ भी कंप्लेंट देते जब से ठीक थी मैंने से एलिजिबल होते संपूर्ण इनफर्मेशन ठीक थी तो पुणी थे पैसा आसीज आज्ञा आज्ञा आउ कौन मैम यूट्यूब रे देखौछि माने काली पैसा पेमेंट टा पड़ी जीवो माने 3 नंबर पेज टा कौन सत्य कथा मैम सर से संबंध में एपर्यंत कौन से इनफर्मेशन आसी ना सर किसी डेट रे एपर्यंत मैम 3 नंबर पेमेंट टा माने किछि एंती किछि डेट आसीनी तो नहीं नहीं सर कौन से डेट एपर्यंत आसी ना आज्ञा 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 थैंक यू मैम सुभद्रा हेल्पलाइन को कॉल कर धन्यवाद थैंक यू